କ୍ଷମା କରିଦିଅ ନା। ଆଉ ଥରେ କ୍ଷମା ଦେଇକି ଦେଖନ୍ତୁ ଆଜ୍ଞା, ମନଟା କେଡ଼େ ଶାନ୍ତି ହେଇଯିବ। ସତ। କେମିତିଆ ଶାନ୍ତି ଆସେ ମନ ଜାଣିଛନ୍ତି? ଆପଣ 500 ଟଙ୍କିଆ ନୋଟଟେ ପକେଟରୁ ହଜେଇ ଦେଲେ, ବହୁତ ଖୋଜିବେ ଆପଣ, କୁଆଡ଼େ ଗଲା ମୋ ଟଙ୍କାଟା, ପାଇଲିନି, କୁଆଡ଼େ ଗଲା 500 ଟଙ୍କା ବନ୍ଧା, କୁଆଡ଼େ ଗଲା। କିନ୍ତୁ ଗୋଟେ ଭିକାରୀକି ଆପଣ 500 ଟଙ୍କା ଦେଇଦିଅନ୍ତୁ ଭିକରେ, ଦେଖନ୍ତୁ ଆପଣଙ୍କୁ ନିଦଟା ଭଲ ହବ, ମନଟା ଶାନ୍ତି ହେଇଯିବ। ମୁଁ ଦେଇଛି, ମୁଁ ଦାନ କରିଛି। दान से धन में कमी नहीं आती। जो चीज दान करोगे ना, वो जरूर बढ़ेगा, कभी घटता नहीं। ରାଜେନ୍ଦ୍ର ବୋଲି ଗୋଟିଏ ଲୋକ, ତା ନାଁ ରାଜେନ୍ଦ୍ର, ଗଙ୍ଗା ନଦୀ କୂଳରେ ତା ଘର। ସବୁବେଳେ ସାଧୁ ସନ୍ଥଙ୍କ ସେବା କରେ। କାହିଁକି? ସେ ଜାଣିଛି ଭଲ ଭାବରେ ସାଧୁମାନଙ୍କର ପାଦ ଯାହା ଘରେ ପଡ଼େ ତାର ବହୁତ ପୁଣ୍ୟ ଫଳ। ସତ। ଯାହା ଘରେ ସାଧୁ ସନ୍ଥ ବ୍ରାହ୍ମଣଙ୍କର ପାଦ ପଡ଼େ, ଗରିବ ଥିଲେ ଧନୀ ହୁଏ ଆଜ୍ଞା। ମୁଁ କହୁନି, ବେଦ ଉପନିଷଦ ପ୍ରମାଣ କରିବାକୁ। ହୁଁ ହୁଁ ଥରେ ଚିନ୍ତା କରିକି ଦେଖନ୍ତୁ। ଏ ରାଜେନ୍ଦ୍ର ସବୁବେଳେ ସାଧୁ ସନ୍ଥଙ୍କ ସେବା କଲା, କିନ୍ତୁ ବେପାର କରୁଥାଏ, ଧନୀ ଲୋକ, ସେବା କରୁଛି। ଏମିତି ସେବା କରୁ କରୁ ଆଜ୍ଞା, ଜୀବନରେ ଥରେ ଅମାବାସ୍ୟା ଆସିଲେ ଥରେ ପୂର୍ଣ୍ଣିମା ଆସିବ ନା? ନା ଆପଣ ମନା କରିଦେବେ, ନା ଅମାବାସ୍ୟାଟାକୁ ଅଟକେଇ ଦେବେ ଆପଣଙ୍କ ଜୀବନର? ନାଇଁ ନା, ଗୋଟେ ଉଠାଣି ପରେ ଗୋଟେ ଖସାଣି ନିଶ୍ଚିତ, ଗୋଟେ ରାତି ପରେ ଗୋଟେ ଦିନ ଆସିବାଟା ସ୍ୱାଭାବିକ ଏବଂ ଗୋଟେ ଦୁଃଖ ପରେ ଗୋଟେ ସୁଖ ଆସିବ। ଗୋଟେ ଚକ୍ର ଯେମିତି ଘୁରୁଥାଏ, ଫାଳେ ଦୁଃଖ ହେଲେ ଫାଳେ ସୁଖ। ମଣିଷ ଜୀବନ ସେଇଆ ଆଜ୍ଞା। ଗୋଟେ ଅମାବାସ୍ୟା ପରେ ଗୋଟେ ପୂର୍ଣ୍ଣିମା, ଗୋଟେ ପୂର୍ଣ୍ଣିମା ପରେ ଗୋଟେ ଅମାବାସ୍ୟା ନିଶ୍ଚିତ। ଗୋଟେ ବିଷ ପରେ ଗୋଟେ ଅମୃତ, ଗୋଟେ ଅମୃତ ପରେ ଗୋଟେ ବିଷ। ଏଟା ସ୍ୱାଭାବିକ ପ୍ରକ୍ରିୟା ମଣିଷ ଜୀବନର। ହଠାତ୍ ଦିନେ ଏମିତି ଗୋଟେ ଘାଟା ହେଇଗଲା, ଯୋଉ ଘାଟା ଫଳରେ ଆହା କୋଟି କୋଟି ଟଙ୍କା ନଷ୍ଟ ହେଇଗଲା। ଆଉ ପଇସା ନାହିଁ, ଦୁନିଆ ଆଡୁ ଧାର କରଜ ଏତେ ବଢିଗଲା, ଆଉ କିଛି କଲା ଭଳି ଅବସ୍ଥା ନାହିଁ ଆଜ୍ଞା। ଚିନ୍ତା କଲେ କ'ଣ କରିବା? ଏ ରାଜେନ୍ଦ୍ର ଚିନ୍ତା କଲା, ମୁଁ ପଛକେ ଗରିବ ହେଇଯିବି, କିନ୍ତୁ ଅତିଥିମାନଙ୍କର ସେବାରୁ ତ ନିବୃତ୍ତ ରହିପାରିବିନି, ସାଧୁ ସନ୍ଥଙ୍କ ସେବାରୁ ତ ନିବୃତ୍ତ ରହିପାରିବିନି। କ'ଣ କରିବି, କ'ଣ କରିବି? ଏମିତି ଚିନ୍ତା କରି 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 ଶେଷରେ ସିଦ୍ଧାନ୍ତ ନେଲା, ଯେତେବେଳେ ସବୁ ଲୋକ ଆସିକି ପଇସା ମାଗିଲେ, କରଜ ପଇସା, ଧାର ପଇସା, ସମସ୍ତେ ଯେତେବେଳେ ମାଗିଲେ, ରାଜେନ୍ଦ୍ର ଚିନ୍ତା କଲା, ଆରେ ମୂଳରୁ ତ ମାରିଦବା କଥା ଛିଡିବ। ମାନେ ଦେଖନ୍ତୁ କି ନିଷ୍ପତ୍ତି କଲା। ରାତି ପାହିଲେ ସମସ୍ତେ ଆସିବେ ମୋ ଦୁଆରକୁ ମାଗିବାକୁ। ମୁଁ କାହାକୁ ମନା କରିବି, କାହାକୁ ହଁ କରିବି, କାହାକୁ କ'ଣ କହିବି? ନାଇଁ, ଆଜି ରାତି ମୁଁ ଆତ୍ମହତ୍ୟା କରିଦେବି, ମୁଁ ମରିଯିବି ଆଜି ରାତି। ଦେଖନ୍ତୁ, ସାଧୁ ସନ୍ଥଙ୍କର ସେବା କରି କରି ଜଣେ ଯଦି ମରିଯାଏ, ଆତ୍ମହତ୍ୟା କରିଦିଏ କରଜ ଭୟରେ, ଲୋକ ଆଉ କେହି ସାଧୁ ସନ୍ଥଙ୍କ ସେବା କରିବେ ଆଜ୍ଞା? ମରିଯିବ, ରାଜେନ୍ଦ୍ର ଭଳି ଭକ୍ତ ମରିଯିବ। ନିଷ୍ପତ୍ତି ନେଇଛି, ଆଜି ରାତି ପାହିବ, କାଲି ସକାଳୁ ମୁଁ ଆତ୍ମହତ୍ୟା କରିବି। କଣ ଆଜ୍ଞା, ଭଗବାନ କରେଇ ଦେବେ? ଏତେ ବଡ଼ ସାଧୁ ସେବୀ କରିଦେବେ ଭଗବାନ ଏ କାମ? ରାତିରେ ଶୋଇଛି ଭକ୍ତ ରାଜେନ୍ଦ୍ର, ହଠାତ୍ ଗୋଟିଏ ସ୍ୱପ୍ନ ଦେଖିଲା। କଣ? ଜଣେ ବ୍ରାହ୍ମଣ ଲଣ୍ଡା ମୁଣ୍ଡ ହେଇଛନ୍ତି, ଗୈରିକ ବସନ ପିନ୍ଧିଛନ୍ତି, ଜଣେ ବ୍ରାହ୍ମଣ ଭିକ୍ଷୁ ଭିକାରୀ ବେଶରେ କହୁଛନ୍ତି, ରାଜେନ୍ଦ୍ର, କାହିଁକି ମନ ଦୁଃଖ କରୁଛୁ ଧନ ସମ୍ପତ୍ତି ନାହିଁ ବୋଲି? ଓହୋ, ଗୁଡ଼ାଏ କରଜ ଧାର ତୋର ବଢି ଯାଇଛି ତ? ଗୋଟେ କାମ କର, ଶୁଣ, ମୁଁ ତତେ ଯାହା କହୁଛି ମନ ଦେଇକି। ଆସନ୍ତାକାଲି ସକାଳେ ମୁଁ ତୋ ଦୁଆରେ ପହଞ୍ଚିବି। ଏ କହୁଛନ୍ତି ସାଧୁ, ଏ ଭିକାରୀ କହୁଛନ୍ତି ବ୍ରାହ୍ମଣ, ଆସନ୍ତାକାଲି ମୁଁ ତୋ ଦୁଆରେ ପହଞ୍ଚିବି ସକାଳେ। ତୁ ଯେତେବେଳେ କବାଟ ଖୋଲିବୁ, ମତେ ଦେଖିବୁ, ଭିତରକୁ ଡାକିବୁ। ମୁଁ ଭିତରକୁ ଯେତେବେଳେ ଯିବି, ଗୋଟେ ଠେଙ୍ଗା ରେଡି କରି ରଖିଥିବୁ। କିଏ? ସାଧୁ କହୁଛନ୍ତି, ଏ ଯୋଉ ଠେଙ୍ଗାଟି ଧରି ମୋ ପଛ ପଟରୁ ମୋ ମୁଣ୍ଡକୁ ଜୋରେ ପାହାରେ ଦବୁ। ମୁଁ ଯାହା କହିଲି ମନେ ରଖ, ଆଉ କିଛି ଅସୁବିଧା ତୋର ହବନି। ମୁଁ ଯାହା କହିଲି ସେଇଆ କର। ଏତିକି ପରେ ନିଦ ଭାଙ୍ଗିଗଲା, ଉଠି ପଡ଼ିଲେ। ଆରେ ଇଏ କଣ? ମୁଁ କଣ ଏମିତି ସ୍ୱପ୍ନ ଦେଖିଲି? ଜଣେ ସାଧୁ ମୋ ଘରକୁ ଆସିବେ, ମୁଁ ତାଙ୍କୁ ଠେଙ୍ଗାରେ ବାଡ଼େଇବି? ପୁଣି ନିର୍ଦ୍ଦେଶ, ଯଦି ନ ବାଡ଼େଇବୁ ଅସୁବିଧାରେ ପଡ଼ିବୁ। ମୋତେ ବାଡ଼େଇବୁ, ତୁ ମୋ ପଛପଟରୁ ମୋ ମୁଣ୍ଡକୁ ଦେଖେଇ ପାହାରେ ବାଡ଼େଇବୁ ଏବଂ ଜୋରରେ ବାଡ଼େଇବୁ। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର କଥା। ଏଁ ରାତି ପାହିଲା, ସକାଳ ହେଲା, କବାଟ ଖଟ ଖଟ ଶୁଭିଲା। କହିଲା, ଆସିଗଲେ କି ବୋଧେ। ଯେତେବେଳେ କବାଟ ଖୋଲି ଦିଏ, କିଏ? ସନିଆ ବାରିକ ଆଜ୍ଞା। ଯୋଉ ବାରିକ ତାଙ୍କୁ ନୀତି ଖେର କରେ, ସନିଆ ବାରିକ ଠିଆ ହେଇଛି। ଇରେ ସନିଆ, ତୁ? ହଁ ଆଜ୍ଞା, ମୁଁ ପରା ଆଜି ଖେର କରିବା ଆପଣଙ୍କ ପାଳି ନୁହେଁ କି? ଆଜି ଖେଉର ହେବେ ଆପଣ, ମୁଁ ସେଇଥିପାଇଁ ଆଇଲି। ହଉ, ଆ ଆ ଆ। ବାରିକ ଆସିଲା। ବାରିକ ତାର ଖିଅର କରୁଛି, ଖିଅର କରିବାକୁ ବସିଛି, ଯାଉଛି ଖିଅର କରିବାକୁ, କବାଟ ଆଉ ଥରେ ଠକ୍ ଠକ୍ ଶୁଭିଲା। ସନିଆ କହିଲା, ଆଜ୍ଞା, ଆଉ କିଏ ଡାକିଲାଣି। ପୁଣି ଯାଇକି ଯେତେବେଳେ ରାଜେନ୍ଦ୍ର କବାଟ ଖୋଲି ଦିଅନ୍ତି, ଅନେଇ ଦେଲେ, ଇଏ କିଏ? ରାତିରେ ସ୍ୱପ୍ନରେ ଯୋଉ ଭିକ୍ଷୁକୁ ଦେଖିଥିଲେ, ଇଏ ସେଇ ଭିକ୍ଷୁ। ସେଇ କିଛି କହୁନାହାନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ। ଯେତେବେଳେ ଭିତରକୁ ଡାକି ନେଲେ, ସନିଆ ଅନେଇଛି, ବାରିକ ଦେଖୁଛି। ଇଏ କଲେ କଣ ରାଜେନ୍ଦ୍ର, କବାଟ କଣରେ ଠେଙ୍ଗାଟା ରଖିଦେଲେ। କହିଛନ୍ତି, ଯଦି ନ ବାଡ଼େଇବ ଅଡୁଆରେ ପଡ଼ିବୁ ନା। କବାଟ କଣରେ ଠେଙ୍ଗାଟା ରଖିଦେଲେ। ଠେଙ୍ଗାଟାକୁ ଖୋଲି ଆଣି ସାଧୁ ଏମିତି ଚାଲି ଚାଲି ଯାଉଛନ୍ତି, ପଛ ପଟରୁ ମୁଣ୍ଡକୁ ଜୋରରେ ପାହାରେ ବାଡ଼େଇ ଦେଲେ। ଯେତେବେଳେ ପାହାରଟେ ବାଡ଼େଇ ଦେଲେ, ଇଏ ସାଧୁଙ୍କର ଦେହଟା ଅନ୍ତର୍ଧ୍ୟାନ କୁଆଡ଼େ ହେଇଗଲା। ତା ବଦଳରେ ବସ୍ତାଏ ସୁନା ମୋହର ଗଦା ହେଇକି ପଡ଼ିଲା ସେ ଘରେ। ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇଗଲା ରାଜେନ୍ଦ୍ର, ଇଏ କଣ, ଏତେ ସୁନା ମୋହର? ସନିଆ ଅନେଇଛି, ଆରେ ବାବା, ଏତେ ସୁନା ମୋହର! ରାଜେନ୍ଦ୍ର କହିଲେ, ଆରେ ସନିଆ। ହଁ ଆଜ୍ଞା। କାହାକୁ କିଛି କହିବୁନି ରେ। ତୁ ତୋ ଆଖିରେ ପଡ଼ିଗଲା ତ, ତୋ ନଜରରେ ପଡ଼ିଲା। ଆରେ ତୁ ବାରିକ ଜାତି, କାହାକୁ କିଛି କହିବୁ? ନା ଆଜ୍ଞା, ମୁଁ କାହିଁ କାହାକୁ କଣ କହିବି? ଆପଣ ସୁନା ମୋହର ପାଇଲେ, ଆପଣ ବଡ଼ ଲୋକ ହେଲେ, ମୁଁ କାହିଁ କାହାକୁ କଣ କହିବି? କହିଲେ, ନା ରେ ସନିଆ, ଏଥିରୁ ତୁ କିଛି ନେ। ସନିଆକୁ ମଧ୍ୟ କିଛି ଦେଲେ ସୁନା ମୋହର। ସନିଆ ସୁନା ମୋହର ତକ ଧରିକି ହାତରେ ଖୁସି ହେଇକି ଘରକୁ ଗଲା। ଆସ୍ତେ ଆସ୍ତେ ରାଜେନ୍ଦ୍ରର ଭାଗ୍ୟ ପରିବର୍ତ୍ତନ ହେଇଗଲା, କିନ୍ତୁ ସନିଆକୁ ଆଉ ରାତିରେ ନିଦ ନାହିଁ। ସନିଆ କହିଲା, କଣ, ବ୍ରାହ୍ମଣ ଭିକାରୀ ବ୍ରାହ୍ମଣକୁ ମୁଣ୍ଡକୁ ଦେଖେଇକି ପାହାରେ ବାଡ଼େଇ ଦେଲା ବୋଲି ଏତେ ସୁନା ମୋହର? ଜଣେ ବ୍ରାହ୍ମଣ ତାଳୁକୁ ଦେଖେଇକି ପିଟି ଦେଲା ପାହାରେ, ଏତେ ସୁନା ମୋହର? ହଁ ହଁ, ମନ ମାନୁନି। ଗଲା ମନ୍ଦିର ପାଖକୁ ସନିଆ। ଯେତିକି ଭିକାରୀ ବ୍ରାହ୍ମଣ ଥିଲେ, ତାଙ୍କୁ ସବୁ କହିଲା, ଏ ବାବୁ, ତମକୁ ମୁଁ ଯେତେ ଟଙ୍କା କହିବ ସେତେ ଟଙ୍କା ଦେବି, ମୋ ଘରକୁ କାଲି ତମେ ଯିବ। ହଁ, ଆମେ ଟଙ୍କା ପାଇବୁ, ଆମେ ଯିବୁ, ଆଉ କ'ଣ। ସବୁ ଯେତିକି ଭିକ୍ଷା ମାଗୁଥିଲେ ବ୍ରାହ୍ମଣ, ସେମାନେ ସବୁ ଆସିଲେ ତାଙ୍କ ଘରକୁ। ଆସିଲେ ଯେତେବେଳେ, ଇଏ ମୁଳି ଠେଙ୍ଗା ଗୋଟିଏ ରେଡି କରିକି ତାକୁ ରଖିଛି। ସନିଆ ବାରିକୁ ଆଗରୁ ତେଲ ଫେଲ ମାରିକି ତାକୁ ରେଡି କରି ରଖିଛି ଏକଦମ। ଜଣ ଜଣକା ଆସିବ ବାବୁ, ଦିଦି ଜଣିଆ ନୁହଁ, ଜଣ ଜଣକା କବାଟ ଦେଇକି ଖୋଲିକି ଭିତରକୁ ଆସିବ। ଇଏ କଣରେ ଠିଆ ହେଇଥିବ। ଜଣେ ଆସ, ଜଣେ ଆସିଲା ବେଳକୁ ତା ପଛପଟ ମୁଣ୍ଡକୁ ଢୋ କିନି ବାହାରେ ପକେଇବ। ସେ ଚେତା ବୁଡ଼ିକି ପଡ଼ିବ, ରକ୍ତ ବୋହିଯିବ। ଆଉ ଜଣେ ଆସିବ। ଏମିତି ତିନି ଚାରି ଜଣକୁ ବାଡ଼େଇଲା ପରେ ଆଉ ବ୍ରାହ୍ମଣ ମାନେ ଚିନ୍ତା କଲେ, କ'ଣ ଚିତ୍କାର ଶୁଭୁଛି ଘର ଭିତରୁ? ନାଇଁ, ଏଠି ଗୋଳମାଳିଆ ଅଛି। ଆଉ ଯେତିକି ଥିଲେ ବ୍ରାହ୍ମଣ ସବୁ ଦୌଡ଼ିକି ପଳେଇଲେ। ଯାଇକି ଥାନାରେ ଗୋଟେ କେସ୍ କରିଦେଲେ ଆ ନାଁରେ। ଯେତେବେଳେ କେସ୍ କଲେ, ଆସିକି ଆକୁ ସନିଆ ବାରିକକୁ ଡାକିଲେ, କିରେ, ତୁ କାହିଁ ଏମିତି କରୁଛୁ? କାହିଁ ବାଡ଼େଇକି ଏମାନଙ୍କୁ ଏମିତି କରୁଛୁ? କହିଲା, ନାଇଁ ଆଜ୍ଞା, ସିଏ ଜଣକୁ ବାଡ଼େଇ ଦେଲା, ଏତେ ସୁନା ମୋହର ହେଲା। ମୁଁ ଭାବିଥିଲି ମୁଁ ବୋଧେ 8-10 କୁଇଣ୍ଟାଲ ସୁନା ମୋହର ପାଇବି, ହେଇଥିପାଇଁ ଏମିତି କାମ କରୁଥିଲି। କହିଲା, ହାଇରେ ଚଣ୍ଡାଳ, ଆରେ ତାକୁ ଭଗବାନ ଦେଲେ। ଭଗବାନ ତାକୁ ହିଁ ଦିଅନ୍ତି ଯାହା ପାଖରୁ କିଛି ସିଏ ନେଇଥାନ୍ତି।